हेलो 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 किए रानी अपा कोड पाइले नंबर की कथा तो नंबर तो फेसबुक सारे चारिआडे घिर घिर बुलछ नंबर कोड पाइले माने अच्छा फेसबुक रू नंबर पाई आपण कॉल कले हाँ हाँ यही फेसबुक तो पाई आपको कॉल करछि संगे संगे अच्छा कौन पाई कॉल करछंती एक्चुअली कथा कौन कि आम गाँ पिला गुड़ा कौन कहते रानी पंडा भॉइस भारी स्वीट ସେଇଟା ଟିକେ ଚେକ୍ କରିବା କଲ୍ କରିଥିଲେ ଆଉ ବର୍ତ୍ତମାନ କଣ ଜାଣିଲେ ଏବେ ପୁରା କନଫର୍ମ ଆପଣ ଭଏସ୍ ସ୍ୱିଟ୍ ନୁହଁ ପୁରା ମହୁ ଆଉ ତାପରେ କଣ କରିବ ନମ୍ବର ତ ସେଭ୍ କରିଗଲେ ଯେତେବେଳେ ଫ୍ରି ଟାଇମ୍ ପାଇବି ସେତେବେଳେ କଲ୍ କରିବି ଆଉ ଥରେ କଲ୍ କରିବ ହଁ ତମର ଏ ମହୁ ଭଳିଆ ଭଏସ୍ ଶୁଣି ସାରିଲା ପରେ ଆପଣ ରହିପାରିବେ କଣ କଣ ଚାହୁଁଛ କହିଲ କଣ ପାଇଁ ଫୋନ କରିଥିଲ ଆକ୍ଚୁଆଲି ଗୋଟେ କଥା କହିବାର ଥିଲା ନା ଛାଡ଼ ଏମିତି କଲ୍ କରିଥିଲି ଆଉ ସେମିତି କାହିଁ ଫୋନ କରିଥିଲ ଯିଏ ଫୋନ ଟା କରିବ କିଛି ଗୋଟେ କାରଣ ରଖି ଫୋନ କରିଥିବ ନା ସେମିତି କେମିତି ଫୋନ କରିବ ହଉ କହୁଛି ଶୁଣ ସେ କଥା କଣ କି ଗାଁ ଛୁଆଟା କ'ଣ କହୁଥିଲେ ମେଲୋଡି